ଜୟ ପ୍ରଭୁ ଚୈତନ୍ୟ ମହାପ୍ରଭୁ କି ଜୟ। ଦେଖନ୍ତୁ, ଇଏ ହେଉଛନ୍ତି ଆମ କୁଳଦେବତା। ଆଜି ଦିନଟି ଆମେ ଷ୍ଟାର୍ଟ କରିଥିଲୁ ଘରେ। ରିଭାର ଦେଖନ୍ତୁ କେମିତି ବସିକି ଜିଲାପି ଖାଉଛି। ଏବେ ତ ଜାଣିଛନ୍ତି ମେଳା ଟାଇମ୍, ସବୁ ତ ଘରେ ମିଠା ସବୁବେଳେ ଭର୍ତ୍ତି ଭଲ ମନ୍ଦରେ। ତ ସିଏ ତାର ଖାଇବ କମ୍, ବୁଣିବ ଅଧିକା। ଦେଖନ୍ତୁ, ତାର ଜେଜେମା ସେ କି ଗେଲ ହେଉଛନ୍ତି, ସେ ଖାଉଛି। ଏବେ ଚଢ଼େଇ ଗୁଡ଼ାକ ବହୁତ ସୁନ୍ଦର ଭାବରେ ସାଉଣ୍ଡ କରୁଥିଲେ, ଚିପରିଂ କରୁଥିଲେ। ତ ରିଭା ଦେଖିକି ଖୁସି ହେଉଛି, ତାକୁ ଗୋଡ଼ଉଛି। ତ ସିଏ ସବୁ ଦେଖିବାକୁ ସେଠି ପାଏନି ବାଲେଶ୍ୱରରେ, ଏଠି ଦେଖିକି ବହୁତ ଖୁସି ହେଉଛି ଗାଁର ପରିବେଶ। ତାପରେ ତା ବାପା ତ ପଳେଇଗଲେ ଭୁବନେଶ୍ୱର, ସେ ଦୁଃଖୀ ଥିଲା। ଏଇ ଦେଖନ୍ତୁ, ଟାଟା କରୁଛି, ଟାଟା କରୁଛି ତା ବାପାକୁ। ତା ବାପା ଏବେ ପଳେଇବେ। ତାପରେ ସେ କ'ଣ ଭାବିଲା କେଜାଣି, ତା ମନ ଟିକେ ଦୁଃଖ ହେଇଗଲା। ସେ ଭାବିଲା କି ବାପା ପଳେଇବେ ମୋତେ ଛାଡ଼ିକି, ତ ସେଥିପାଇଁ ମନ ଟିକେ ଶୁଖେଇଲା। କ'ଣ ଚିନ୍ତା କରୁଛି ଗୋଟେ ମନରେ ଯେ କ'ଣ ବାପା ବେଗ୍ କାନ୍ଧେଇ କୁଆଡ଼େ ଯିବେ। ତ ବର୍ତ୍ତମାନ ସେଠୁ ବାଇକ୍ ନେଇକି ଯିବେ, ସେଠି ଭାଇ ସହିତ କାରରେ ଯିବେ। ତ ତା ବାପା ଏବେ ପଳେଇଲେ। ବହୁତ ଜୋରସେ ଖରା ବି ହେଇଥିଲା। ଏଇ ଟାଟା କରୁଛନ୍ତି ରିଭାକୁ, ମା ଧରିକି ଛିଡ଼ା ହେଇଛନ୍ତି ରିଭାକୁ। ତାଙ୍କର ଟ୍ରାଭେଲିଂ ବହୁତ ଅଧିକା ହେଇଯାଉଛି, ବଟ୍ କରିବେ କ'ଣ? ସେ ଝିଅ ପ୍ରତି ତାଙ୍କର ଏତେ ମୋହ ଲାଗିଯାଇଛି ଯେ ସିଏ ଟିକେ ଛୁଟି ପାଇଲେ ମାତ୍ର ସେ ପଳେଇ ଆସୁଛନ୍ତି। ବାପା କାହିଁକି ପଳେଇଆଇଲେ? ତା ବାପା ସେପଟେ ଯାଇଛନ୍ତି, ସେ ଚାହୁଁଛି। ବାପା କାହାନ୍ତି? ଆଉ ରିଭାକୁ ଦେଖନ୍ତୁ। ଏଇଟା ଆମର ଏବେ ଲଞ୍ଚ ଟାଇମ୍ ଥିଲା। ତ ଆମର ସିଏ ହେଉଛି ଆମର କୁକୁର ଛେବଲି, ଜାଣିଛନ୍ତି ତାକୁ। ଇଏ ଆମ ବିଲି। ତ ସିଏ ଦେଖିକି ତାକୁ ଟାଟା କରୁଛି, ତାକୁ ଭଗଉଛି ପାଟିରେ ଚିଲେଇକି। ତ ସେ ଗାଧେଇକି ଗାଧେଇବ ବୋଲି ସେମିତି ବସିଥିଲା। ତାପରେ ଏଠି ଦେଖନ୍ତୁ, ତାର ଛତୁଆ ଆଜି ତିଆରି କରାହେଇଥିଲା ତା ପାଇଁ, ତାର ହୋମମେଡ଼ ଛତୁଆ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ଚାଲିଥିଲା। ସର୍ଟସରେ ବି ଦେଖିଥିବେ ମା ତିଆରି କରୁଥିଲେ। ତ ଏଠି ଛେବଲି ଶୋଇଛି, ସେ ଖାଇବ। ଆମେ ଖାଇସାରିଲା ପରେ ସେ ଖାଇବ। ରିଭା ତାର ବସିକି ତା ସହିତ ଖେଳୁଥିଲା, ତାକୁ ଟାଟା କରୁଛି। ତାର ଗୋଟେ ଖୁସି ଆଉ। ଏଇଠି ଦେଖନ୍ତୁ, ବିଲେଇ ସେଠି ବସିଛି। ସେ ଯାଇକି ତା ପାଖକୁ ଯାଇକି ତାକୁ ଦେଖୁଛି, ତାକୁ ଚିଡ଼ଉଛି। ରିଭା ହେଉଛି କୁକୁର, ବିଲେଇ, ପକ୍ଷୀ ଏସବୁ ପ୍ରିୟ, ପଶୁ ପ୍ରିୟ ସିଏ, ତା ବାପାଙ୍କ ଭଳିଆ। ଏଇ ଟାଟା କରୁଛି, ନାଚୁଛି ତାକୁ ଦେଖିକି। ତାର ଟିକେ ବି ଡର ଭୟ ନାହିଁ। ଲାଷ୍ଟରେ ବିଲେଇ ବି ପଳେଇ ଯାଉଛି, ସିଏ ଆଉ ଟିକେ ଯିବ ତା ପାଖକୁ। ଟାଉନରେ ସେ ଏଇସବୁକୁ ସେଠି ପାଏ ନାହିଁ, ଯେଉଁଟାକି ଛୋଟ ପିଲାମାନେ ଟିକେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗନ୍ତି, ନୂଆ କଥା ଶିଖିବାକୁ ଭଲ ଲାଗନ୍ତି। କିନ୍ତୁ ସେ ସେଠି କିଛି ସେମିତି ପାଏ ନାହିଁ। ଯାହା ହଉ, ଘରେ ଆସିକି ଟିକେ ଭଲ ଟାଇମ୍ ସେ ସ୍ପେଣ୍ଡ କରୁଛି। ତାପରେ ଦେଖନ୍ତୁ, ଆମେ ଯାଇଥିଲୁ ତା ମାମୁଁ ଘରକୁ। ଏଇଟା ହେଉଛି ଆମର ମନ୍ଦିର। ସେ ସେଠି ଯାଇକି ଟିକେ ଦର୍ଶନ କଲା, ଯାଇକି ଠାକୁରଙ୍କୁ ନମ ହେଇଥିଲା। ତାପରେ ଆମ ଠାକୁରଙ୍କୁ ଘଣ୍ଟି ମଧ୍ୟ ବଜେଇଥିଲା। ଏଇ ତା ମାଉସୀ ବଜେଇ ଦେଇଛି ତାକୁ ଧରିକି। ତାପରେ ଦେଖନ୍ତୁ, ଏଠି ସେ ତାର ଗୋଟିଏ ସାନ ଭାଇଟେ ଅଛି, ଆମର ମାଉସୀଙ୍କ ପୁଅ, ଭାଇଙ୍କ ପୁଅଟେ ହେଇଛି, ଯାହାର ଭିଡ଼ିଓ ମଧ୍ୟ ସର୍ଟସ୍ ମୁଁ ଛାଡ଼ିଥିବି, ଆପଣ ଦେଖିଥିବେ। 3 ମାସର ହେଇଛି ସିଏ। ତ ଆମେ ଯାଇଥିଲୁ ତାକୁ ଟିକେ ଦେଖା କରିବା ପାଇଁ, କୁନି ବେବିକି। ଆମ ଝିଅ ବି ଯାଇଥିଲା, ସେଠି ଯାଇକି ଗେଲ ହେଲା। ତ ସେଠୁ ଆସିକି ପୁଣି ଏଠି ଦେଖନ୍ତୁ, ସେ ଖେଳୁଛି କେମିତି ବାପାଙ୍କ ଫୋନ୍ ଧରିକି। ଆମର ସବୁ ସେଠି ପାଖରେ ପାଖରେ ତ ସବୁ ମୁଁ କେଉଁଠି କେଉଁଠି ଥାଏ କେତେବେଳେ ତା'ର କିଛି ଠିକ୍ ଠିକଣା ନଥାଏ। ମୋତେ ଯେଉଁଠି ଇଚ୍ଛା ଯେତେବେଳେ ମୁଁ ସେଇଠିକି ପଳାଏ। ରିଭା ଦେଖନ୍ତୁ କାର୍ଟୁନ୍ ଦେଖୁଛି ବସିକି। ତା ମାମୁଁ ଘରେ ତାର ଏଇଟା ହେଉଛି ଫେଭରେଟ୍ ଜାଗା। ସେ ସେଇଠି ବସିକି ଯେଉଁ ସୋଫାରେ ବସିବ, ଖାଇବ ତା ସହିତ। ଏଇ ଦେଖନ୍ତୁ ଭାଇ ଆସିଥିଲେ ଛାଡ଼ିବା ପାଇଁ, ତାପରେ ପଳେଇଲେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।